ତୁମେ ଯେଉଁଠି ଥାଅ ଖୁସିରେ ଥାଅ ଭଲରେ ଥାଅ, ଏମିତି କିଛି କହିଛନ୍ତି ବର୍ଷାଙ୍କୁ ଅନୁଭବ। କୋର୍ଟରୁ ରାୟ ଆସିଲା ପରେ ମୁହଁ ଖୋଲିଲେ ଅନୁଭବ। ଦୁହିଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ନଥିଲା, ସେଥିପାଇଁ ମିଳିଲା ନ୍ୟାୟ। ପରିବାରକୁ ଭିଡ଼ିଓ କଲ୍ କରି ଅନୁଭବ କ୍ଷମା ମାଗିଲେ। ହଁ ଦର୍ଶକ ବନ୍ଧୁ, ସାଂସଦ ଅନୁଭବ ମହାନ୍ତି ଓ ସ୍ତ୍ରୀ ବର୍ଷାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଲେ ହାଇକୋର୍ଟ। ଆଉ ଏହାପରେ ଅନୁଭବ ନିଜ ପରିବାରକୁ ଫୋନ୍ କରି କ୍ଷମା ମାଗିଥିଲେ ଆଉ କହିଥିଲେ, ମୁଁ ବର୍ଷାଙ୍କୁ ବାହାହେବା ପାଇଁ ଗୋଟିଏ ଭୁଲ ନିଷ୍ପତ୍ତି ନେଇଥିଲି, ସେଥିପାଇଁ ମୋତେ କ୍ଷମା କରିଦିଅ। ଜୀବନରେ ଏତେ ବଡ଼ ନିଷ୍ପତ୍ତି ପାଇଁ ମୋ ପରିବାରର ସମସ୍ତେ ଏତେ ହଇରାଣ ହେଲେ, ଆଉ ଆଜି ମୁଁ ଖୁସି ଅଛି କାରଣ ଏଭଳି ରାୟ ଆସିଛି ଆଉ ମୋତେ ନ୍ୟାୟ ମିଳିଯାଇଛି। ସୂଚନା ଅନୁଯାୟୀ ଅନୁଭବ ମହାନ୍ତି ଏବେ ଦିଲ୍ଲୀରେ ଅଛନ୍ତି ଆଉ ଏହି ସମେତ ଓଡ଼ିଶା ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି ଯେଉଁଥିରେ ଅନୁମତି ମିଳିଛି ଛାଡ଼ପତ୍ର ପାଇଁ। ଆଉ ଏହି ଖୁସିକୁ ବ୍ୟକ୍ତ କରିବାକୁ ଯାଇ ଅନୁଭବ କହିଛନ୍ତି ଯେ, ଏହି ଖୁସି ଖବର ଆସିବା ପରେ ମୁଁ ମୋ ପରିବାରକୁ ଫୋନ୍ କରିଥିଲି, ଭିଡ଼ିଓ କଲ୍ କରି ସେମାନଙ୍କ ସହ କଥା ହେଲି, କିନ୍ତୁ ମୋତେ ସବୁଠାରୁ କଷ୍ଟ ଲାଗିଲା ସେଇଥିପାଇଁ ମୁଁ ମୋ ପରିବାରକୁ କ୍ଷମା ମାଗିଲି। ମୋ ନିଷ୍ପତ୍ତି ପାଇଁ ସମସ୍ତେ ହଇରାଣ ହେଲେ, ମୋ ଜୀବନର ସବୁଠାରୁ ବଡ଼ ଭୁଲ ନିଷ୍ପତ୍ତି ନେଇଥିଲି। 2014ରେ ଆମ ଦୁହିଁଙ୍କର ବାହାଘର ହୋଇଥିଲା ଆଉ ଆଜି ଛାଡ଼ପତ୍ରର ଗୋଟିଏ କାରଣ ହେଉଛି ଆମେ ଦୁହେଁ ଏତେ ଦିନ ଧରି ସାଥିରେ ରହିଥିଲୁ, କିନ୍ତୁ ଆମ ଭିତରେ ଶାରୀରିକ ସମ୍ପର୍କ କେବେ ବି ନଥିଲା। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ନ ରୁହେ ତେବେ ସେ କେମିତିକା ସ୍ୱାମୀ ସ୍ତ୍ରୀ। ଏମିତି କଷ୍ଟ ପାଇବା ଅପେକ୍ଷା ଦୁହେଁ ଅଲଗା ହୋଇଯିବା ଭଲ, ଆଉ ସେଥିପାଇଁ ଆମେ ଦୁହେଁ ଅଲଗା ହେଉଛୁ। ଆଉ ଶେଷରେ ବର୍ଷାଙ୍କୁ ଅନୁଭବ କରିଛନ୍ତି, ତୁମେ ଯେଉଁଠି ଥାଅ ଭଲରେ ଥାଅ ଖୁସିରେ ଥାଅ। ଭୁବନେଶ୍ୱରରୁ ଜଗମନ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡ଼ିଆ।